କାଲି ମୁଁ ଆମ ଗାଁରେ ବୁଲୁଥିଲି, ଇଏ ଯୋଉ ରାଧୁଆ ମଉସା, ମୁଁ ଦେଖିଲା ବେଳକୁ ରାଧୁଆ ମଉସା ଖାଇନାହାନ୍ତି, ଗୋଟେ ଧୋତି ପିନ୍ଧିକି ଆମ ଗାଁ ଆମ୍ବ ଗଛ ମୂଳେ ପଡିଛନ୍ତି। ଯାଇକି ପଚାରିଲି, ମଉସା ମଉସା କଣ ହେଇଛି ବା ତମର, ଏଇଠି କାହିଁକି ପଡିଛ? ମଉସା କଣ କହିଲେ ମତେ ଜାଣିଛ? କହିଲେ, କଣ କହିବି ଲୋ ଝିଅ, ମୋ ପୁଅ ବୋହୂ ମତେ ଖାଇବାକୁ ଦଉନାହାନ୍ତି, ମୁଁ 4 ଦିନ ହେଲାଣି ଖାଇନି, ସେଇଥିପାଇଁ ଆସିକି ଏଇ ଗଛ ମୂଳରେ ପଡିଛି। ଇଏ ମତେ ଗୋଟେ କଥା କହିଲ, ତମେମାନେ ସେଇ ପୁଅ ବୋହୂଟି? ଏଇ ରାଧୁଆ ମଉସା ଯେତେବେଳେ ବିଲରେ ଖଟିକି ତମ ଦି ଜଣଙ୍କୁ ମଣିଷ କରୁଥିଲେ, ତ ପୁଅ ବୋହୂକୁ ତ ମଣିଷ କରିନାହାନ୍ତି, ଛାଡ, ପୁଅକୁ ମଣିଷ କରିଛନ୍ତି ନା ନାଇଁ? ଏ ଆଜି ବୁଢା ହେଇଗଲେ ବୋଲି ତମେ ତାଙ୍କୁ ଘର ବାହାର କରିଦଉଛ? ହଁ, ମାନେ ମତେ ଗୋଟେ କଥା କୁହ, ବୁଢା ବୁଢୀ ମାନେ କଣ ବିପଦ? ବାପା ମା ବୁଢା ବୁଢୀ ହେଇଗଲେ ତାଙ୍କୁ ଘରୁ ବାହାର କରିଦବ? ଏ ଆମ ସ୍କୁଲରେ ତ କାହିଁ ପଢା ହଉନି, ଏ ତମ ସ୍କୁଲରେ ପଢା ହଉଛି? ନାଇଁ, ଆମ ସ୍କୁଲରେ ଆମ ସାରେ କାହିଁ ଆମକୁ କହିନାହାନ୍ତି ବାପା ମା ବୁଢା ବୁଢୀ ହେଇଗଲେ ତାଙ୍କୁ ନେଇକି ବୁଦା ମୂଳେ, ଆମ୍ବ ଗଛ ମୂଳେ, ପୋଖରୀ କୂଳରେ ବସେଇ ଦେଇକି ଆସିବ, ଖାଇବାକୁ ଦବନି, ଘରୁ ବାହାର କରିଦବ। ଆମ ସ୍କୁଲରେ ତ ପଢା ହେଇନି। ଆରେ ମୁଁ ଭାବୁଥିଲି ଯେ ଆମ ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ବି ଡେଭେଲପ କାହିଁକି ହେଇନି, କେଇଟା ହଉଛି ଏଇଠି। ଆଉ ଇଏ ବାପା ମାଙ୍କ ବିନା ଆଶୀର୍ବାଦରେ କୋଉ ଛୁଆ ମଣିଷ ହେଲାଣି? ତମେ ତ ବୁଢା ବାପାକୁ ଘରୁ ବାହାର କରିଦବ, ବୁଦା ମୂଳେ ପକେଇଦବ, ସେବା କରିବନି, ଛି ଛାକର କରିବ, କେମିତି ମଣିଷ ହବ? ଆଶୀର୍ବାଦ ଟା କେମିତି, ଭଗବାନ କଣ ଉପରୁ ଆଶୀର୍ବାଦ ଦେବେ? ମାନେ କୁହାଯିବାର କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ଠାକୁର, ମୋ ପାଇଁ ମୋ ବାପା ବୋଉ ସରଗଠୁ ବଡ। ଏଇଆ ତା ମାନେ ଏଇଆ। ଏଇ ଏଇ ଅବସ୍ଥା ଖାଲି ଆମ ଗାଁ ରାଧୁଆ ମଉସାଙ୍କର ନୁହଁ, ମାନେ ସମସ୍ତଙ୍କର ଏଇ ଅବସ୍ଥା ହଉଛି। ଆର ଗାଁର ସନିଆ ମଉସାଙ୍କର ବି ସେଇ ଅବସ୍ଥା, ପୁଅ ବୋହୂ ପଚାରୁନାହାନ୍ତି, ବୁଢା ଲୋକଟା ଯାଇକି ବୃଦ୍ଧାଶ୍ରମରେ ଅଛି। ଆରେ ତମେ ମାନେ କରି କେମିତି ପାରୁଛ? ସେଇ ବାପା ମା ଯୋଉମାନେ ତମ ଦେହରେ ଧୂଳି ଟିକେ ପଡିବାକୁ ଦେଇନଥିଲେ, ସେଇ ବାପା ମା ଆଜି ବୁଢା ହେଇଗଲେ ବୋଲି ତମେ ତାଙ୍କୁ ଧୂଳିରେ ଶୁଆଇ ଦଉଛ। ତମେ ଖାଇବ ବୋଲି ସେଇ ବାପା ମା କେତେ ଦିନ ଉପାସ ଅଛନ୍ତି ତମେ ଜାଣିଛ? ଉପାସ ଥିଲେ। ତମେ ଆଜି ତମ ନିଜ ସୁବିଧା ପାଇଁ ତାଙ୍କୁ ଖାଇବାକୁ ଦଉନ। ଆରେ ତମର କୋଉ ଧରମ ସହିବଟି? ତମେ ମାନେ କେହି ଏମିତି କରିବନି। ସୁନା ପୁଅ ଗୁଡା, ଭଲ ଝିଅ ଗୁଡା, ବାପା ମାଙ୍କୁ ଏମିତି କରିବା କଥା? ବାପା ମାଙ୍କର ଇଜ୍ଜତ ତମ ହାତରେ। ବାପା ମା ବୁଢା ବୁଢୀ ହେଇଗଲେ ତାଙ୍କ ସେବା ତମେ କରିବ, ଭଗବାନ ଖୁସି ହେବେ। ଏଇ ଯୋଉ ଜ୍ଞାନ ତକ ସବୁ ନେଲା, ସବୁ କଣ ମାଗେଣା? ଗୁରୁ ଦକ୍ଷିଣା ଦବନି? ମୁଁ ତମ ଗୁରୁ, ଏ ମୁଁ କଣ ତମକୁ ପଇସା ମାଗୁଛି? ନା ନା ନା, ଜମା ନାଇଁ। ଟିକେ ଖାଲି ଲାଇକ୍ କରିଦବ, ସେୟାର କରିଦବ, ସମସ୍ତେ ଯେମିତି ଜାଣିବେ ବାପା ମା ହଉଛନ୍ତି ଠାକୁର। କଥାରେ ଅଛି ପରା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତାରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମାନିବଟି ମୋ କଥା? ହଉ, ମୁଁ ଜାଣିଛି ତମେ ମାନିବ ପରା, ଦେହକୁ କେହି ନବନି, ମୁଁ ଭଲ ଭଲ କଥା କୁହେ। ବାପା ମାଙ୍କ ଆଶୀର୍ବାଦ ସବୁବେଳେ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିବ। ଲାଇକ୍ କରିଦବ, ସେୟାର କରିଦବ, ଆଉ ସବସ୍କ୍ରାଇବ ବି କରିଦବ।